ଗଞ୍ଜାମ ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମ ନିକଟସ୍ଥ ଥିବା 2 ଏକର ଜମିରେ ଥିବା କାଜୁ ଜଙ୍ଗଲରେ ମଙ୍ଗଳବାର ମଧ୍ୟାହ୍ନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ କାଜୁ ବାଦାମ ଗଛ ବିଶେଷ କ୍ଷତି ହୋଇନଥିବା ବେଳେ ନୂତନ କରି ଲଗାଯାଇଥିବା ବିଭିନ୍ନ ମୂଲ୍ୟବାନ ଗଛ ସବୁ ନଷ୍ଟ ହୋଇଥିଲା। କାଜୁ ବଗିଚାରେ ନିଆଁ ଲାଗିବା ନେଇ ସ୍ଥାନୀୟ ସମାଜସେବୀ ବାପୁଜୀ କୁମାର ନାୟକ ଜାଣିବା ପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗକୁ ସୂଚନା ମିଳିଥିବାରୁ ବଗିଚା ଭିତରେ ଶୁଖିଲା ଘାସ ଥିବାରୁ ନିଆଁ ବ୍ୟାପକ ଭାବେ ବଢ଼ିଥିଲା ବୋଲି ଦେଖାଯାଇଥିଲା। ଖବର ପାଇ ରମ୍ବା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ କରିଥିଲେ। ବାପୁଜୀ କୁମାର ଉପସ୍ଥିତ ରହି ଅଗ୍ନିଶମ ବିଭାଗକୁ ସହଯୋଗ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ି ନାହିଁ। ବ୍ରହ୍ମପୁରରୁ ପ୍ରକାଶ ପଲାଇଙ୍କ ରିପୋର୍ଟ, ଅଭ୍ୟାନ୍ ସମାଚାର।